ଏକ ନମ୍ବର ପ୍ରଶ୍ନ, ଜନଗଣ ମନ କିଏ ଲେଖିଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି ରାଧାନାଥ ରାୟ, ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଟାଇମ୍ ଇଜ୍ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଅପସନ୍ ଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ଗୋଦାବରୀଶ ମିଶ୍ର, ଅପସନ୍ ସି ରାଧାନାଥ ରାୟ, ଅପସନ୍ ଡି ଗଙ୍ଗାଧର ମେହେର। ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତର ଅପସନ୍ ଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଅପସନ୍ ଏ ଭକ୍ତ କବି ମଧୁସୂଦନ ରାଓ, ଅପସନ୍ ବି ନନ୍ଦକିଶୋର ବଳ, ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡି ଗୌରୀଶଙ୍କର ରାୟ। ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତର ଅପସନ୍ ଏ ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ପ୍ରଶ୍ନ, ରାମାୟଣର ଲେଖକ କିଏ? ଅପସନ୍ ଏ ବାଲ୍ମୀକି, ଅପସନ୍ ବି ମାତଙ୍ଗ ମୁନି, ଅପସନ୍ ସି ଜନକ, ଅପସନ୍ ଡି ବ୍ରହ୍ମା। ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତର ଅପସନ୍ ଏ ବାଲ୍ମୀକି। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର ପ୍ରଶ୍ନ, ସାହିତ୍ୟର ଜନକ କିଏ? ଅପସନ୍ ଏ ଫକୀର ମୋହନ ସେନାପତି, ଅପସନ୍ ବି ଗୌରୀଶଙ୍କର ରାୟ, ଅପସନ୍ ସି ଗୋଦାବରୀଶ ମିଶ୍ର, ଅପସନ୍ ଡି ସାରଳା ଦାସ। ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତର ଅପସନ୍ ଏ ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ପ୍ରଶ୍ନ, ଗଣିତର ଜନକ କିଏ? ଅପସନ୍ ଏ ଆର୍କିମିଡ଼ିସ୍, ଅପସନ୍ ବି ୟୁକ୍ଲିଡ, ଅପସନ୍ ସି ଆରିଷ୍ଟଟଲ, ଅପସନ୍ ଡି ପାଣିନି। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ଆର୍କିମିଡ଼ିସ୍। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ପ୍ରଶ୍ନ, ଇଂରାଜୀର ଜନକ କିଏ? ଅପସନ୍ ଏ ଜିଓଫ୍ରେ ଚାଉକର, ଅପସନ୍ ବି ୟୁକ୍ଲିଡ, ଅପସନ୍ ସି ଗାଲିଲିଓ ଗାଲିଲି, ଅପସନ୍ ଡି ପାଣିନି। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ଜିଓଫ୍ରେ ଚାଉକର। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, ଗ୍ରାମାରର ଜନକ କିଏ? ଅପସନ୍ ଏ ଜିଓଫ୍ରେ ଚାଉକର, ଅପସନ୍ ବି ଲିଣ୍ଡଲି ମୁରି, ଅପସନ୍ ସି ଆର୍କିମିଡ଼ିସ୍, ଅପସନ୍ ଡି ଆଦାମ ସ୍ମିଥ। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ବି ଲିଣ୍ଡଲି ମୁରି। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଅପସନ୍ ଏ ୟୁକ୍ଲିଡ, ଅପସନ୍ ବି ଆଦାମ ସ୍ମିଥ, ଅପସନ୍ ସି ଭରତେନ୍ଦୁ ହରିଶ୍ଚନ୍ଦ୍ର, ଅପସନ୍ ଡି ଏରାଟୋଟେନସ୍। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ୟୁକ୍ଲିଡ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର ପ୍ରଶ୍ନ,
ଇତିହାସର ଜନକ କିଏ? ଅପସନ୍ ଏ ହେରୋଡୋଟସ୍, ଅପସନ୍ ବି ଏରାଟୋଟେନସ୍, ଅପସନ୍ ସି ଲିଣ୍ଡଲି ମୁରି, ଅପସନ୍ ଡି ଗାଲିଲିଓ ଗାଲିଲି। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ହେରୋଡୋଟସ୍। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ ଭୂଗୋଳର ଜନକ କିଏ? ଅପସନ୍ ଏ ଆର୍କିମିଡିସ୍, ଅପସନ୍ ବି ଆଦାମ ସ୍ମିଥ୍, ଅପସନ୍ ସି ୟୁକ୍ଲିଡ୍, ଅପସନ୍ ଡି ଏରାଟୋଟେନସ୍। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଡି ଏରାଟୋଟେନସ୍। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ ବିଜ୍ଞାନର ଜନକ କିଏ? ଅପସନ୍ ଏ ଜିଓଫ୍ରେ ଚାଉକର, ଅପସନ୍ ବି ଭରତେନ୍ଦୁ ହରିଶ୍ଚନ୍ଦ୍ର, ଅପସନ୍ ସି ପାନିନି, ଅପସନ୍ ଡି ଗାଲିଲିଓ ଗାଲିଲି। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଡି ଗାଲିଲିଓ ଗାଲିଲି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ପ୍ରଶ୍ନ ରାଜନୀତି ବିଜ୍ଞାନର ଜନକ କିଏ? ଅପସନ୍ ଏ ଆରିଷ୍ଟଟଲ୍, ଅପସନ୍ ବି ଆଦାମ ସ୍ମିଥ୍, ଅପସନ୍ ସି ଆର୍କିମିଡିସ୍, ଅପସନ୍ ଡି ୟୁକ୍ଲିଡ୍। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ଆରିଷ୍ଟଟଲ୍। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ପ୍ରଶ୍ନ ହିନ୍ଦୀର ଜନକ କିଏ? ଅପସନ୍ ଏ ଭରତେନ୍ଦୁ ହରିଶ୍ଚନ୍ଦ୍ର, ଅପସନ୍ ବି ପାନିନି, ଅପସନ୍ ସି ଜିଓଫ୍ରେ ଚାଉକର, ଅପସନ୍ ଡି ଲିଣ୍ଡଲି ମୁରି। ଟାଇମ୍ ଷ୍ଟାର୍ଟ। ଉତ୍ତର ଅପସନ୍ ଏ ଭରତେନ୍ଦୁ ହରିଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ପ୍ରଶ୍ନ ସଂସ୍କୃତର ଜନକ କିଏ? ଅପସନ୍ ଏ ପାନିନି, ଅପସନ୍ ବି ଭରତେନ୍ଦୁ ହରିଶ୍ଚନ୍ଦ୍ର, ଅପସନ୍ ସି ଆଦାମ ସ୍ମିଥ୍, ଅପସନ୍ ଡି ଏରାଟୋଟେନସ୍। ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତର ଅପସନ୍ ଏ ପାନିନି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ପ୍ରଶ୍ନ ଅର୍ଥଶାସ୍ତ୍ରର ଜନକ କିଏ? ଅପସନ୍ ଏ ୟୁକ୍ଲିଡ୍, ଅପସନ୍ ବି ଆଦାମ ସ୍ମିଥ୍, ଅପସନ୍ ସି ଗାଲିଲିଓ ଗାଲିଲି, ଅପସନ୍ ଡି ପାନିନି। ଟାଇମ୍ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ଅପସନ୍ ବି ଆଦାମ ସ୍ମିଥ୍। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ।